ମୁଣ୍ଡ ଉପରେ ଖରା ତାତି ଆଉ ପାଦ ତଳେ ତତଲା ବାଲି। ପାଣି ପାଇଁ ଦେଢ କିମି ଚାଲି ଚାଲି ଯାତ୍ରା। ଚିନ୍ତା କଲେ ବି କଷ୍ଟ ଲାଗୁଛି, ହେଲେ ଏମାନଙ୍କ ପାଇଁ ନୀତିଦିନିଆ। ଶୁଖି ଯାଉଛି ଗଳା, ପାଣି ଟୋପାଇ ପାଇଁ ପଚାରିବାକୁ କେହି ନାହିଁ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତର ଭିର୍କାପଡ଼ା ଗ୍ରାମର କଥା। ପ୍ରାୟ 350ରୁ ଉର୍ଦ୍ଧ୍ୱ ପରିବାର ଏହି ଗ୍ରାମରେ ବସବାସ କରନ୍ତି। ହେଲେ ଏହି ଗାଁରେ ଥିବା ନଳକୂପ ଗୁଡ଼ିକରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ଅନେକ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ତେବେ ଏବେ ମଧ୍ୟ 50ରୁ ଉର୍ଦ୍ଧ୍ୱ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ପିଇବା ପାଣି ଉପଯୁକ୍ତ ନଥିବାରୁ ଦୀର୍ଘ 2 କିଲୋମିଟର ଚାଲି ଚାଲି ଅନ୍ୟ ଗାଁରୁ ପିଇବା ପାଣି ଆଣୁଥିବା ଦେଖିବାକୁ ମିଳିଛି। କିଡ଼ନୀ ପେସେଣ୍ଟ ଆର୍ ମୋର ଭଳିଆ ଆର୍ ବି ଅନ୍ୟ କିଛି ଲୋକ ଅଛନ୍, କିଛି ନି ହେଲେ ବି 15-20 ଜଣ ଅଛନ୍। ଆର୍ ଆମର ଗାଁରେ ଏତେ ପେସେଣ୍ଟ ବାହାରିଛନ୍ ଯେ କିଛି ନି ହେଲେ ବି 40-50 ଜଣ ପେସେଣ୍ଟ ଅଛନ୍। ଆରୁ ମୋର ଭଳିଆ ଲୋକ 3-4ଟା ମରିଗଲେନ, ଆର୍ ଆମରୁ ଆର୍ ଅଧିକ ବୟସ୍କାର ତ 5-10ଟା ମଲେନ, ଏମିତି କର 15-20ଟା ଆମର ଗାଁରେ ମଲେନ। ହେଲେ ଆମେ ସରକାର ପାଖେ ନଦୀର ପାଣି ଲାଗି ଆମେ କହୁଛୁ ଯେ ସରକାର ଆମକେ ନଦୀର ପାଣି ଯୋଗାଇ ଦିଅନ୍ ବୋଲିକରି କହିଲୁ। ତ ୱାଟର ସପ୍ଲାଇ ଲାଗି ସେଟା ଟ୍ୟାଙ୍କ ଦେଲେ, ଯେ ଟ୍ୟାଙ୍କ ଦେଲେ ଯେ ନଦୀର ପାଣି ବୋଲି କହିଲେ, ଯେତେବେଳେ ଏଷ୍ଟିମେଣ୍ଟ ହେଲା ନଦୀର ପାଣି ବୋଲି କହିଲେ, ତ ନଦୀର ପାଣି ନି ଦେଇକରି ଏବେ ଇନ ବାବଡ଼ି କରିକରି ସେ ବାବଡ଼ି ପାଣି ସପ୍ଲାଇ କରିବୁ ବୋଲି କହୁଛନ୍। ପାଣି ନଳକୂଆ ପାଣି ଖାଇ ଖାଇ ତ ଆଜ୍ଞା 40-50 ଜଣ ମରିଗଲେ। ଯେ ଆମେ ସରକାର କେବେ ଭଲ ପାଣି ଦିଅ, ଭଲ ପାଣି ଦିଅ ବେଲାକେ ଆମର ଇ ଲୋକେ କୁଆଁ କୋଡ଼ି କରି ଆମର ଲେଞ୍ଚକେ ଆମର ନାକେ କୁଚକୁଚି। ଆର୍ ସରକାର 20-30ଟା ରୋଡ଼ ଫଟାବା ଲାଗି ଧାଇଁ ଆସୁଛି ଯେ ଆମେ ଗାଁର ଲୋକ ନେଇ ବୋଲୁଛୁ। କିଡ଼ନୀ ଫେଲୁଅର୍ ଫେଲୁଅର୍ ହେଉଛି ଯେ ଆଜ୍ଞା ଆମେ ଏଇ ଲୋକର ପାଣିକେ ନୋଛୁଆଁ ପାଣି ନି ଖାଉ ବୋଲିକରି ଆମେ ସମସ୍ତେ କହୁଛୁ। ଆମର ଏଇ ପାଣି ତ ଏଇ ଘର ତରା ତରା ଆମେ ବୁଲୁଛୁ, ପାଣି ଲାଗି ଆମକେ ଅସୁବିଧା ନେଇ ଆମକେ ବୋଲୁଛୁ ସରକାରକେ ପାଣି ଦିଅ, ପାଣି ଦେବା ଲାଗେ ସେ ବୋଲୁଛି। ଏଇ ଲୋକର କୁଆଁ କୋଡ଼ି କରି ଏଇ ଲୋକେ ପାଣି ଦେଉଛି, ହେତି ହେ ପାଣିକେ ଆମକେ ମନ ନି କରବାର ଆମର ଆର ଆମେ ନି ବୋଲୁଛୁ। ମୁଇଁ ତ କାଇଁ କାଇଁ ଧୁରକେ ମୋର କନିଆକେ ବୁଲାଲି ଥରା ୱାଲ୍ଟର ତମ ଭୁବନେଶ୍ୱର ଏଟା ବୁଲି ଦେଖିଲି, ନେଇ କାମ ଦେଲା। ଧରମଗଡ଼ ତ ନେଇ କାମ ଦେଲା ନା ମୁଲେ ବି ଆମର ଏ ଲୋକର ଡାକ୍ତର ବୁଲି ବୁଲି ହାରି ଯିବି, ବଡ଼ ବଡ଼ ମେଡ଼ିକାଲ ଫୋନ ନେଇ ଦେଖିଲି, ଏବେ ସେଥିରେ ରିପୋର୍ଟ ବି ରଖିଛି। ମାତ୍ର କାଁ କରବ ନେ ଆଖିରିକେ ସେ ବି ଚାଲିଗଲା। ଏବେ ପାଣି ଲାଗି ଆମକେ ନଈ ପ୍ୟାଣ୍ଟ ଦଉଛି ଯେ କୁଆଁର ପ୍ୟାଣ୍ଟ ଆମେ ବ୍ୟବହାର ନେଇ କଲୁ ନେଇ କରୁଁ ବୋଲିକରି ଆମେ କହୁଛୁ ନା ଆଜ୍ଞା। ଆମେ ଏଇଟା ଭୋଟ ଦେବା ବେଲେ କଷି କରି ନେଉଛନ୍, ଆର ପାଣି ଦେବା ବେଲେ ନେଇ ନା। ଅନ୍ୟପଟେ ଦୀର୍ଘ ବର୍ଷ ହେବ ଏହି ଗାଁରେ ଲୋକେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ବେଳେ ଏନେଇ ସମସ୍ତ ସରକାରୀ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ନେତାମାନେ ଗାଁକୁ ଆସି ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସରିଗଲା ପରେ ନେତାଙ୍କ ଦେଖା ନଥାଏ। ଯେଉଁଭଳି ଅବସ୍ଥାରେ ଥିଲେ ସେହିଭଳି ଅବସ୍ଥାରେ ରହିବାକୁ ପଡ଼େ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ଏମିତି ପରିସ୍ଥିତି ଲାଗି ରହେ ତେବେ ଗ୍ରାମବାସୀ ନିର୍ବାଚନ ସମୟରେ ଭୋଟ୍ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଆମେ ଧର୍ମଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ନଳକୂଅ ପାଣି ଖରାପ ଅଛି ବୋଲି କହିଛନ୍ତି। ଆମେ ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେ ଗାଁକୁ ଇନ୍ସପେକ୍ସନ୍କୁ ଯାଇଥିଲୁ ଏବଂ ଡିଟେଲ୍ ଦେଖିଲା ପରେ ଆମେ ଜାଣିଲୁ ଯେ ଜଳର ଅସୁବିଧା ପ୍ଲସ୍ ଲୋକମାନଙ୍କର ଯେଉଁ ବାରମ୍ବାର ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ ନେଇଯାଉଛନ୍ତି, ସେଇଥିପାଇଁ ସେମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। ସେଠି ପାନୀୟ ଜଳର ପର୍ଯ୍ୟାପ୍ତ ସୁବିଧା ନାହିଁ, ଯେଉଁ 2 ଟ୍ୟୁବୱେଲ୍ ଅଛି ସେଇଟା ବି ନନ୍ ଫଙ୍କସନାଲ୍ କହିଲେ ଚଳେ, ପୋଖରୀ ପାଣି ୟୁଜ୍ କରୁଛନ୍ତି ଏବଂ ଟିକେ ଟିକେ କିଛି ଅସୁବିଧା ହେଲେ ସେମାନେ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ କୁଆର୍ମାନଙ୍କ ଦ୍ୱାରା ନେଉଛନ୍ତି। ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ ବା ବଟିକାର ବହୁଳ ବ୍ୟବହାର କଲେ ତା ଉପରେ କିଡ଼ନୀ ଉପରେ ତା'ର ବହୁତ ପ୍ରେସର ପଡ଼େ, ସେଥିପାଇଁ ସେମାନେ ହୁଏତ ଆକ୍ରାନ୍ତ ହୁଅନ୍ତି। ପ୍ରତ୍ୟେକଙ୍କୁ ପାଣି ଯୋଗାଇବା ପାଇଁ ହୋଇଛି ବସୁଧା ଯୋଜନା, ମାତ୍ର ଲୋକେ ପାଉନାହାନ୍ତି ପାଣି। ରାଜ୍ୟ ସରକାର ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଡିଣ୍ଡିମ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଭର୍କାପଡ଼ା ଗାଁର ଜଳ କଷ୍ଟ ବଖାଣୁଛି ବାସ୍ତବ ଚିତ୍ର। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।